ଅଦିନିଆ ବର୍ଷାରେ ଜଳବନ୍ଦୀ କଟକ ସହର। ରାସ୍ତା ଉପରେ ଲହଡ଼ି ମାରିଲା ଆଣ୍ଠୁଏ ଉଚ୍ଚର ବର୍ଷା ଜଳ, ଘରେ ପ୍ରବେଶ କଲା ଡ୍ରେନ୍ ପାଣି। ଗତକାଲି ବିଳମ୍ବିତ ରାତିରେ କାଳ ବୈଶାଖୀ ଜନିତ ପ୍ରବଳ ବର୍ଷା କାରଣରୁ ଏଭଳି ସ୍ଥିତି ଉପୁଜିଛି। କଟକରେ ବକ୍ସ ଡ୍ରେନ୍ ନିର୍ମାଣ ପରେ ଜଳବନ୍ଦୀ ସମସ୍ୟା ଉପରେ ରୋକ ଲାଗିବା ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ସହରବାସୀ, ତାହାର ବାସ୍ତବ ଚିତ୍ରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଟକିଆ। ସହରରେ ରାଉସାପାଟଣା, ଝୋଲାସାହି, ସେମିନାର ଛକ, ମେରିଆ ବଜାର, ମକରାବାଗ ସାହି ଓ ଫ୍ରେଣ୍ଡସ କଲୋନି ଆଦି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସଙ୍ଗୀନ ହୋଇଛି। ଘର ଭିତରେ 4 ଫୁଟ 3.5 ଫୁଟ ବେଳେ ପାଣି, ଘର ଭିତରେ ଅଗଣା ତ ପୁରା ଏତେ ପାଣି, ଛାତି ପାଣି, ଘଣ୍ଟାଏ ବର୍ଷା, ଘଣ୍ଟାଏ ବର୍ଷା, 11ଟାରୁ 8ଟା ପର୍ଯ୍ୟନ୍ତ ବର୍ଷା ହେଲା, 8 ଘଣ୍ଟା ହେଲାଣି ପାଣି କଟୁନାହିଁ, ସେ ଗେଟ୍ ବି ଖୋଲୁନାହାନ୍ତି, କିଛି ନାହିଁ। ଅସୁବିଧା ମାନେ ତ କହିବାର ନାହିଁ, ଅଣ୍ଟି ଅଣ୍ଟିଏ ପାଣି, ଏତେ ଅସୁବିଧା, ଏତେ ଅସୁବିଧାରେ କେମିତି ଦୋକାନ ବାଡ଼ି, କେମିତି ବେପାର ଲୋକ କରିବେ, କଣ କରିବେ, କେମିତି ଘରେ ଘରେ ଆମେ ଯାଇ ଦେଇକିରି ଏତେ ଏତେ ପାଣିରେ ଆମେ ବେପାର କରିକିରି ଆସିଲୁ। ଆଉ ଏମିତି ଅସୁବିଧାରେ ତମେ ଯଦି କିଛି ସୁବିଧା ନ କରିବ ତାହେଲେ କେମିତି ହବ, ମଟର ଲଗେଇ ନାହାନ୍ତି। ଅନ୍ୟପଟେ କାଳ ବୈଶାଖୀ ବର୍ଷାରେ ଲୋକେ ଜଳବନ୍ଦୀ ସମସ୍ୟାରେ ହନ୍ତସନ୍ତ ହେଉଥିବା ବେଳେ କଟକ ମେୟର ସୁବାସ ସିଂ କିନ୍ତୁ ନିର୍ବାଚନରେ ମାତିଛନ୍ତି। କାଳ ବୈଶାଖୀକୁ ଦୋଷ ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛି କଟକ ମହାନଗର ନିଗମ। ମେ ମାସରେ ସମସ୍ତ ଡ୍ରେନ୍କୁ ବ୍ଲକ୍ କରାଯାଇ ନାଳ ସଫା କରାଯାଉଛି। ଜୁନ୍ ମାସରେ ମୌସୁମୀ ଜନିତ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ନାଳ ବ୍ଲକ୍ ପାଇଁ ଏହି ଅବସ୍ଥା ସୃଷ୍ଟି ହୋଇଛି ବୋଲି କହିଛନ୍ତି ମେୟର। ସବୁ ଜାଗାରେ ଆମ ଡ୍ରେନ୍ ବ୍ଲକ୍ ହେଇ କାମ ହଉଥିଲା, ପଙ୍କ ଉଦ୍ଧାର ଚାଲିଥିଲା, ବର୍ତ୍ତମାନ ଡ୍ରେନ୍ କ୍ଲିୟର କରି କାମ ଆରମ୍ଭ କରୁଛୁ। ଏବଂ ବିଭିନ୍ନ ଜାଗାରେ ନୁହେଁ, କେବଳ 4-5 ଜାଗାରେ ସ୍ପଟ୍ ଅଛି। ଗୋଟେ ଝୋଲାସାହିରେ ସମସ୍ୟା ଅଛି, ଗମାଡ଼ିଆରେ ସମସ୍ୟା ଅଛି, ମକରବା ସାହିରେ ଅଛି ଏବଂ ରକ୍ସି ଲେନ୍ରେ ଅଛି, ଆମେ ତାକୁ ଓଭରକମ୍ କରୁଛୁ। ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବକ୍ସ ଡ୍ରେନ୍ ପ୍ରକଳ୍ପ ହେଲା, ହେଲେ ଜଳବନ୍ଦୀ ସମସ୍ୟା ଦୂର ହେବ କ'ଣ, ଅଧିକ ସମସ୍ୟା ସୃଷ୍ଟି ହୋଇଛି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି, ଆପଣ ସେଥିପାଇଁ ବିବ୍ରତ କି, ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଘୋଟପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।